ଆଜି ଏଗାର ଏପ୍ରିଲ ଆପଣଙ୍କ ସାମ୍ନାରେ ବିବରଣୀ ରଖିବାର ସତେଇଶ ଦିନ ହୋଇଗଲା ପ୍ରତିଦିନ ସାଢ଼େ ଚାରିଟା ବେଳେ କୋଭିଡ ଉଣେଇଶର ବିବରଣୀରେ ଯୋଗ ଦେଉଥିବାରୁ ରାଜ୍ୟ ପ୍ରଶାସନ ତରଫରୁ ଗଣମାଧ୍ୟମ ଏବଂ ରାଜ୍ୟବାସୀଙ୍କୁ ମୁଁ ଗଭୀର କୃତଜ୍ଞତା ଜଣାଉଛି ଆଜିର ଏହି କଷ୍ଟକର ଏବଂ ଅନିଶ୍ଚିତ ପରିସ୍ଥିତିରେ ଯେପରି ଭାବରେ ସକାରାତ୍ମକ ମନ ନେଇ ଲକ୍ଷ ଲକ୍ଷ ଓଡ଼ିଶାବାସୀ ସାଢ଼େ ଚାରିଟା ବେଳର ବିବରଣୀ ପାଇଁ ଅପେକ୍ଷା କରୁଛନ୍ତି ତାହା ପ୍ରକୃତରେ ଅଭୂତପୂର୍ବ ଏବଂ ଆପଣଙ୍କର ସହଭାଗିତା ଜନସମ୍ପର୍କରେ ଏକ ଇତିହାସ ସୃଷ୍ଟି କରିଛି ଆପଣମାନେ ଅନେକ ସମୟରେ ସରକାରୀ ମୁଖପାତ୍ର ହିସାବରେ ମତେ ଦେଖୁଛନ୍ତି କିନ୍ତୁ ପ୍ରତିଦିନର ବିବରଣୀ ଆପଣଙ୍କ ପାଖକୁ ପହଞ୍ଚାଇବାକୁ ଦୁଇଶହରୁ ଉର୍ଦ୍ଧ ସୂଚନା ଏବଂ ଜନସମ୍ପର୍କ ବିଭାଗର କର୍ମଚାରୀ ଲଗାତାର କାମ କରି ଚାଲିଛନ୍ତି তাগে রয়েছেন অন্যান্য সরকারি বিভাগর কর্মচারী এবং অনেকগুড়ে বেসরকারি সংস্থার কর্মচারী সমস্ত অশেষ ধন্যবাদ লগাতার নির্বিঘ্ন ভাবে বরণীক আপনার পাখে পচাইবার সূচনা এবং জনসম্পর্ক বিভাগর প্রত্যেক ক্যামেরাম্যান সাউন্ড রেকর্ড লাইট কম্প্যুটর এবং অডিও ভিজুয়াল টেকনিশিয়ান এবং সাইন ল্যাঙ্গুয়েজ ইন্টারপ্রেটর মু অনেক ধন্যবাদ জনও ଆଜି ସରକାରଙ୍କର ବିବିଧ ପଦକ୍ଷେପମାନଙ୍କ ମଧ୍ୟରୁ ମୁଁ ଆପଣଙ୍କ ତିନୋଟି ପଦକ୍ଷେପର ସୂଚନା ଦେବି ବହୁଳ ଭାବରେ ଗୋଟିଏ ହେଲା କୋଭିଡ୍ ଉଣେଇଶ ପ୍ରତିରୋଧ ନିମନ୍ତେ ନିୟୋଜିତ ଡାକ୍ତର ତଥା ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ତାଲିମ ଦୃଢ଼ୀଭୂତ କରାଯାଇଛି ଏସ୍ସିବି ମେଡ଼ିକାଲ କଲେଜ କଟକର ଚାରିଶହ ଷୋହଳ ଜଣ ଏମ୍କେସିଜି ବ୍ରହ୍ମପୁରର ବାହସ୍ତରି ଜଣ ତଥା ଷୋହଳଶହ ଆୟୁଷ ନିର୍ଦ୍ଦେଶାଳୟର ସ୍ୱାସ୍ଥ୍ୟାଧିକାରୀ ଓ କର୍ମଚାରୀଙ୍କୁ ତାଲିମ ଦିଆଯାଇଛି ରାଜ୍ୟରେ ଚାରୋଟି ଦନ୍ତ ଚିକିତ୍ସା ମହାବିଦ୍ୟାଳୟର ଅଧ୍ୟାପକ ତଥା ତୃତୀୟ ଓ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କୁ ମିଶାଇ ଆହୁରି ନଅଶହ ଛଅ ଜଣଙ୍କୁ ତାଲିମ ଦିଆଯାଇଛି ଅନୁରୂପ ଭାବରେ ଅପ୍ରେଲ ଦଶ ତାରିଖ ସୁଦ୍ଧା ଏକ ଲକ୍ଷ ସତର ହଜାର ଦୁଇଶହ ଅଣାଅଶୀ ଜଣ ଆଶା କର୍ମୀ ଓ ଆଙ୍ଗନବାଡ଼ି କର୍ମୀଙ୍କୁ କୋଭିଡ୍ ଉଣେଇଶ ସମ୍ପର୍କିତ ମୌଳିକ ତାଲିମ ପ୍ରଦାନ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ପଞ୍ଜିକୃତ ଶ୍ରମିକମାନଙ୍କୁ ପନ୍ଦରଶହ ଟଙ୍କାର ସହାୟତା ରାଶି ଘରକୁ ଘର ବଣ୍ଟନ କରାଯାଇଛି ଏଥିପାଇଁ କୌଣସି ଦରଖାସ୍ତ ଦେବାର ଆବଶ୍ୟକତା ନାହିଁ ବୋଲି ରାଜ୍ୟ ଶ୍ରମ ଆୟୁକ୍ତ ସ୍ପଷ୍ଟ କରିଛନ୍ତି ହିତାଧିକାରୀମାନଙ୍କୁ କୌଣସି ଦଲାଲ ବା ମଧ୍ୟସ୍ଥି ଶୋଷଣ କରୁଥିଲେ ତାଙ୍କ ବିରୁଦ୍ଧରେ ଥାନା ଓ ପ୍ରଶାସନଠାରେ ଅଭିଯୋଗ କରିବାକୁ ପରାମର୍ଶ ଦିଆଯାଇଛି ମହାତ୍ମା ଗାନ୍ଧୀ କହିଥିଲେ ଇଣ୍ଡିଆ ଲିଭ୍ସ ଇନ ସେଭେନ୍ ହଣ୍ଡ୍ରେଡ୍ ଥାଉଜେଣ୍ଡ ଭିଲେଜେସ୍ ଇଣ୍ଡିଆ ଲିଭ୍ ଇନ ସେଭେନ ହଣ୍ଡ୍ରେଡ୍ ଥାଉଜେଣ୍ଡ ଭିଲେଜେସ୍ ଭାରତବର୍ଷର ପ୍ରାଣ କେନ୍ଦ୍ର ଭାରତର ଗ୍ରାମ ଆଜି ମଧ୍ୟ ସ୍ୱାଧୀନତାର ବହୁଦଶନ୍ଧି ପରେ ଆମେ ଗ୍ରାମ ସର୍ବସ୍ୱ আমি গ্রামকেন্দ্রিক এবং আমি গ্রাম বহুল। আমার প্রকৃত শক্তি সহিবার সহবার যুঝবার আগে বার আছে ওড়শার হৃৎস্পন ওষা ছাতির ধড়কন ও সাড়ে তিন কোটি গ্রামাঞ্চলবাসী তিরিশটি জেলার তা গঠিত ছ হাজার সাতশো অঠানবে গ্রাম পঞ্চায়েত মাখ্যমন্ত্রী নবীন পট্টনাক ପ୍ରତ୍ୟେକ ଗ୍ରାମ ପଞ୍ଚାୟତର କର୍ମକର୍ତ୍ତାମାନେ ହିଁ ଓଡ଼ିଶାର ପ୍ରକୃତ ଭାଗ୍ୟ ବିଧାତା ସେମାନଙ୍କ ହାତରେ ସାଧାରଣ ସମୟରେ ରହିଛି ପରିକଳ୍ପନା ଏବଂ ଉନ୍ନତିର ଲଗାମ ଏବଂ ଅସାଧାରଣ ସମୟରେ ସେହିମାନେ ହିଁ ଜାତିର ରକ୍ଷକ ଗାଁ ରହିଲେ ଦେଶ ରହିବ ଗାଁ ଅଞ୍ଚଳର ଭାଇମାନଙ୍କ ପାଇଁ ଭାଇମାନଙ୍କ ପାଇଁ ଗୋଟିଏ ବିଶେଷ ସାବଧାନତାର କଥା କହିବି ବର୍ତ୍ତମାନର ଲକଡାଉନ୍ ସମୟରେ ବହୁ ଗ୍ରାମାଞ୍ଚଳରେ ତାସ୍ ଖେଳର ମାତ୍ରା ବଢ଼ିଯାଇଛି ତାସ୍ ପସା ଖେଳରେ ଆମେ ସାମାଜିକ ଦୂରତ୍ୱ ଭୁଲିଯାଉ ଆଉ ଏହି ପରିପ୍ରେକ୍ଷୀରେ ଗୋଟିଏ ବିଶେଷ କଥା କହିବି କରୋନା ଭୂତାଣୁ ସଂକ୍ରମଣର ଗୋଟିଏ ବଡ଼ କାରଣ ହେଲା ଯେମିତି ଶ୍ରୀମତୀ ପଣ୍ଡିତ ଟିକେ ଆଗରୁ କହିଲେ କାଶ ଏବଂ ଛିଙ୍କ ଆଉ କାଶ ଆଉ ଛିଙ୍କରେ ଥିବା କଣିକା ଜରିଆରେ ଜଣକୁ ଆଉ ଜଣକୁ ସଂକ୍ରମଣ ହୁଏ ପ୍ରଶ୍ନଟା ଉଠୁଛି কাশিলে ছিঙ্কলে যে কণিকাটিয়ে নাকর বাহুছি কি পাটু বাহারছি সেটা কেতে বাট পারে। কাসের গোটে কণিকা সামান্য বিন্দুটিয়ে উনিশ ফুট পর্যন্ত যাই পারে। উনিশ ফুট পর্যন্ত কণিকাটিয়ে কাশিল গোটি জায়গার আছে জায়গা ট্রাভেল করেপরে বা যাই পারে। এবং ছিঙ্কলে আপনার শুনে আতঙ্কিত হবে। ଅଣତିରିଶ ଫୁଟ ସେଇଟା ଯାଇପାରେ ଅଣତିରିଶ ଫୁଟ ତେଣୁ ମୋର ବିନମ୍ର ନିବେଦନ ଏହି ସମୟଟା ଯିବା ପର୍ଯ୍ୟନ୍ତ ତାସ୍ ପଶା ଖେଳନ୍ତୁ ନାହିଁ ସାବଧାନରେ ରହନ୍ତୁ ଆଜି ମୁଁ ଗୋଟିଏ କଥା ଆପଣଙ୍କ ସାମ୍ନାକୁ ଆଣିବି ବଲାଙ୍ଗୀରର ଦର୍ଶକ ସମରେନ୍ଦ୍ର ଆମକୁ ଗୋଟିଏ ହୃଦୟ ବିଦାରକ ବିବରଣୀ ଦେଇଛନ୍ତି ସେ ବିଷୟରେ ଟିକେ କଥା ହେବା দেশ জাগিবা আগুর অন্য রাজ্য মানে জাগার আগুন ওড়শা কতোটি বড় পদক্ষেপ গ্রহণ করেছিল যেপা আমি এতকি বাট আসিপারিচে আই পদক্ষেপ মান ভিতরে অন্যতম লা আমি মালবাহী যানবাহন নির্ভয় এবং লগাতার পরিচালনা নির্দেশনা রাজ্য সরকার দিয়ে আপন মো ঘরে চুলি জলুচি ভাত হাঁটি ফুটুচি या पछरे अछंती ए मालबाही जान रो चालक माने ट्रक रो ड्राइवर भाई माने सह सह किलोमीटर न खाई न पी आम को अत्यावश्यक जिनिस पहुँचे दूसरी अथच किसी जगार से ही मान ग्रामवासी मैंने विरोध कर गंडे दवा तो दूर कथा तिरस्कार कर प्रत्येक ओडिया भाई भी विनम्र अनुरोध ଟ୍ରକ୍ ଡ୍ରାଇଭରମାନଙ୍କୁ ଶ୍ରଦ୍ଧା ଓ ସମ୍ମାନ ଦିଅନ୍ତୁ ଖରା ତରାରେ ଗଣ୍ଡେ ଖାଇବାକୁ ଦିଅନ୍ତୁ ପାଣି ସରବତ ଗିଲାସେ ବଢ଼ାନ୍ତୁ ସେମାନେ ଭାଙ୍ଗି ପଡ଼ିଲେ ଚୁଲି ଜଳିବା ବନ୍ଦ ହେଇଯିବ ପାଖରେ ପଇସା ଥିଲେ ବି ପେଟକୁ ଦାନା ମିଳିବ ନାହିଁ ତେଣୁ ମୋର ବିନମ୍ର ଅନୁରୋଧ ପୁଣି ଏହି ଟ୍ରକ୍ ଡ୍ରାଇଭରମାନେ ଯେଉଁମାନେ ଦିନ ରାତି ତମାମ କରି ଯେଉଁମାନେ ନିଜ ପରିବାରକୁ ପଛରେ ରଖି ଆସି ଆମକୁ ଅତ୍ୟାବଶ୍ୟକ ଜିନିଷ ଯୋଗାଉଛନ୍ତି ତାଙ୍କୁ ଶ୍ରଦ୍ଧା କରିବା ସମ୍ମାନ କରିବା ବନ୍ଧୁଗଣ ଗତକାଲି ଗୁଡ଼୍ ଫ୍ରାଇଡେ ଥିଲା ଗୁଡ୍ ଫ୍ରାଇଡେ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଶୁଭକାମନା ରାଜ୍ୟବାସୀଙ୍କୁ ଦେଇଥିଲେ ଆଜି ପବିତ୍ର ବାଇବୁଲ୍ରୁ କଥାଟିଏ ମନକୁ ଆଣିବା ମଣିଷ ଜାତି ପାଇଁ ଯେତେ ବଡ଼ ବାଧା ବିଘ୍ନ ଆସୁ ଶେଷରେ ତିନୋଟି ଶକ୍ତି ଅପ୍ରତିହିତ ରହିବ এই তিনটি শক্তি হ'ল আশা বিশ্বাস ভাল পাই আশা কু প্ৰদীপ বুলি কোৱা যায় সবু সংস্কাৰে বিশ্বাসকু বল বুলি কোৱা যায় স্নেহ প্ৰেম ভাল পাই হি আমক মনুষ্যত্বায় হৃদয়ৰ আশা ৰখা মনৰে বিশ্বাস ৰখিবা আজিৰ কঠিন পাৰ্থিতিৰেস্পৰক অগাধ ভাল পাই দবা নিৰাপদ ৰোন্তু କାଲି ଦିନଟିଏ ବିରତି ନେବା ପରେ ପୁଣି ସୋମବାର ସାଢ଼େ ଚାରିଟା ବେଳେ ସରକାରଙ୍କ ପଦକ୍ଷେପ ସୂଚନା ସମୀକ୍ଷା ଏବଂ ରାଜ୍ୟବାସୀଙ୍କ ସହଯୋଗର ପ୍ରାର୍ଥନା ନେଇ ଆପଣମାନଙ୍କ ପାଖକୁ ପୁଣି ଆସିବୁ ଧନ୍ୟବାଦ ନମସ୍କାର